ବୈଶାଖ ମାସରେ ଜଳଦାନ କଲେ ମହାପୁଣ୍ୟ ବୋଲି ଆମ ସଂସ୍କୃତିରେ ମାନ୍ୟତା ଅଛି। ଏହି ମାସକୁ ଧର୍ମ ମାସ କୁହାଯାଏ। ଏବେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ଗରମ ହେଉଛି, ବର୍ଷାର ଦେଖା ନାହିଁ, ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ରାସ୍ତାର ପଥଚାରି ଆଗନ୍ତୁକ ଅଭ୍ୟାଗତ ଜୀବଜନ୍ତୁ ପକ୍ଷୀ ସବୁ ଜଳ ଲାଗି ତୃଷାର୍ତ୍ତ ରହିଛନ୍ତି। ତେଣୁ ଆଜି କେନ୍ଦୁଝର ସହରର ବଳଦେବଜୀଉ କଲୋନୀ ସାଂସ୍କୃତିକ ସମିତି ଓ କଲୋନୀର କସ୍ତୁରୀ ମହିଳା କ୍ଲବ ଦ୍ୱାରା ଜଳଦାନ ସର୍ବତ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। କଲୋନୀ ରାସ୍ତା କଡ଼ରେ କଲୋନୀର ମହିଳା ଓ ବରିଷ୍ଠ ନାଗରିକମାନେ ନିଜେ ଉପସ୍ଥିତ ରହି ସର୍ବତ ବଣ୍ଟନରେ ଭାଗ ନେଇଥିଲେ। ଶହ ଶହ ଲୋକ ଖରାରେ ସର୍ବତ ପିଇ ଆନନ୍ଦ ପ୍ରକାଶ କରି ଏହି ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କସ୍ତୁରୀ କ୍ଲବର ସଭାନେତ୍ରୀ ଶ୍ରୀମତୀ ସସ୍ମିତା ପ୍ରଧାନଙ୍କ ସହ ଉପସଭାନେତ୍ରୀ ବାଣୀଶ୍ରୀ ବାବୁ, ଜ୍ୟେଷ୍ଠ ମହାପାତ୍ର, ସାଧାରଣ ସମ୍ପାଦିକା ଅମ୍ରିତା ପଟ୍ଟନାୟକ, ପ୍ରାଚୀ ବକ୍ସି, କୋଷାଧ୍ୟକ୍ଷା କବିତା ଜେନା, ନୀଲମ ସାହୁ ଏବଂ କ୍ଲବର ବରିଷ୍ଠ ସଦସ୍ୟା ରଶ୍ମିରେଖା ବାବୁ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି କଲୋନୀ ସାଂସ୍କୃତିକ ସମିତିର ଗଗନଚନ୍ଦ୍ର ଦାସ, ସୁବାସ ମିଶ୍ର, ଅମ୍ବିକା ମହାପାତ୍ର, ବିଶ୍ୱରଞ୍ଜନ ମହାନ୍ତି, ପ୍ରଭାତ ପ୍ରଧାନ, ମନୋଜ ସାମଲ, ସୁବଳ ସାହୁ, ରୋହନ ସାହୁ ଆଦି ଉପସ୍ଥିତ ରହି ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମମାନ ଆୟୋଜନ ହେବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।